ଏଇଟା ହେଉଛି ବଡ଼ ଅକ୍ଷର ଲେଖା ହେଇଛି, ଏଇଟା ହେଉଛି ଛୋଟ ଅକ୍ଷର ଲେଖା ହେଇଛି। ଏଇଠି ବି ସେମିତି ଏଇଟା ବଡ଼ ଅକ୍ଷର ଲେଖା ହେଇଛି, ଏଇଟା ଛୋଟ ଅକ୍ଷର ଲେଖା ହେଇଛି। ଏଇଟା ହେଉଛି ବଡ଼ ଅକ୍ଷର ଏ ବି ସି ଡି ଇ ଏଫ୍ ଜି ଏଚ୍ ଆଇ ଜେ କେ ଏଲ୍ ଏମ୍। ଏଇଟା ହେଉଛି ଛୋଟ ଅକ୍ଷର ଏ ବି ସି ଡି ଇ ଏଫ୍ ଜି ଏଚ୍ ଆଇ ଜେ କେ ଏଲ୍ ଏମ୍। ବଡ଼ ଅକ୍ଷର ଏନ୍ ଓ ପି କ୍ୟୁ ଆର୍ ଏସ୍ ଟି ୟୁ ଭି ଡବ୍ଲ୍ୟୁ ଏକ୍ସ ୱାଇ ଜେଡ଼୍। ଏଇଟା ଛୋଟ ଅକ୍ଷର ଏନ୍ ଓ ପି କ୍ୟୁ ଆର୍ ଏସ୍ ଟି ୟୁ ଭି ଡବ୍ଲ୍ୟୁ ଏକ୍ସ ୱାଇ ଜେଡ଼୍। ଫ୍ରେଣ୍ଡ ଆଜିର ମୋ ଭିଡ଼ିଓକୁ କେମିତି ଲାଗିଲା ଆପଣମାନେ ସେୟାର ଆଉ କମେଣ୍ଟ କରିକି ଜଣେଇବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନେ ଯଦି ମୋ ସହିତ ଏମିତି ଯୋଡ଼ି ରହିଥିବେ ତ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ।